ଫୋନ୍ କରନ୍ତୁ ନେବେ ଆପଣ ଯିବେ ମୁଁ ତ କହୁଛି ଗଲେ ଆପଣ ଖାଲି ସମସ୍ତେ ସେଲ୍ଫି ଫେଲ୍ଫି ଉଠେଇକି ଛିଞ୍ଛତ୍ର ନାଦି ସରିଯିବରେ କ'ଣ ଏଇଠୁ ରିଲ ସରିଯିବ ଯଦି ଆମର ମେନ୍ ଗ୍ରୁପ୍ ହେଉଛି ଏଠି ମିଷ୍ଟର ସୁନୀଲ ଭାଇ କେମିତି ଲାଗୁଛି ଟିକେ ଟିକେ କହିଦିଅନ୍ତୁ ସମସ୍ତଙ୍କର ଲାଗିବ ଲାଗିବ ଥଣ୍ଡା ଲାଗିବ ଆଗକୁ ଲାଗିବ ଲାଗୁଛି କାହିଁକି ଲାଗିବ ନା ଗରମ ଲାଗିବ କଣ ଲାଗିବ ଚାଲିଲା।